ଖବର ବାଜିଲା ସ୍ୱାସ୍ଥ୍ୟ ବିଭାଗ ଚେତିଲା। ଗାଁରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ପାଦ। ପାଣି ନମୁନା ଓ ରକ୍ତ ନମୁନା ସଂଗ୍ରହ କଲା ଟିମ୍। ସତର୍କତା ପରାମର୍ଶ ସହ ଔଷଧ ବଣ୍ଟନ ମଧ୍ୟ କଲା। ସମ୍ବଲପୁର ଜୁଜୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତର ଚାରିଟା ଗାଁରେ ଦିନକୁ ଦିନ କିଡ୍ନି ରୋଗ ବଢ଼ୁଥିବାର ଖବର ଶୁକ୍ରବାର ଦିନ ଅର୍ଗସ୍ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁକୁ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିଛନ୍ତି। ଗାଁରେ କିଡ୍ନି ରୋଗରେ ପୀଡ଼ିତ ଥିବା ଲୋକ ଓ ଅନ୍ୟମାନଙ୍କ ରକ୍ତ ନମୁନା ନେବା ସହ ଅନ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରିଛନ୍ତି। କିଡ୍ନି ରୋଗଠୁ ଦୂରେଇବା ପାଇଁ ସତର୍କତା ପରାମର୍ଶ ସହ ଔଷଧ ମଧ୍ୟ ଦିଆଯାଇଛି। ସେପଟେ RWSSର ଟିମ୍ ପହଞ୍ଚି ଗାଁର ପୋଖରୀ, ନଳକୂପ, କୂଅ ପାଣିର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଛନ୍ତି। ଆମେ ଜାଣିନେ ପାର ପାଣି ହେଉଛି କି କେମିତି ହେଉଛି ଆମେ ଜାଣିନେ ପାର୍ବା। ଆରୁ ହେଲେକରି ମରି ହେଇ ଯାଉଛନ୍, ଡର ବିଲ ଅଧା ଗାଁ ଛାଡ଼ିକିରି ପଲଉଛନ୍। ସବୁ ବ୍ଲଡ଼୍ ମାନେ ନେଇକିରି ଚେକ୍ କରୁଛନ୍। ଆମର ମାଟି ପାଣି ସବୁ ଚେକ୍ ହଉ, ଆମେ ଗାଁର ସୁବିଧା ହଉ, ଆମେ କେମିତି ରହିମୁ ବସମୁ ଯେ। କିଡ୍ନି ଖରାପ ସବୁ, ଡାକ୍ତର ଦେଖାଲେ ବି ନାଇଁ ବଚବା, ଡାୟାଲିସିସ୍ ଫାୟାଲିସିସ୍ କଲେ ବି ନାଇଁ ନାଇଁ କିଛି ଜାଣିନପାରୁ। ଏଇଟା ଆଜ୍ଞା 10-12 ବର୍ଷ ହେଲାନ ଯେ ଆମେ ଡାକ୍ତର ନେଲେ ଲାଷ୍ଟକେ କିଡ୍ନି ବୋଲୁଛନ୍, ବାକି ଟାଇମ୍ରେ ତ ଟ୍ରିଟମେଣ୍ଟ କରୁଛନ୍, କାଣା ସେ ଟେଷ୍ଟ କରୁଛନ୍ କି ନାଇଁ କର୍ବାର, ଆରୁ ଖାଲି ଲାଷ୍ଟରେ ବୋଲୁଛନ୍ କିଡ୍ନି ପ୍ରୋବ୍ଲେମ୍ ବୁଲ୍ଲା ନେ କଟକ ନେ ବୋଲୁଛନ୍। ବୋଲେ ଆମର ଇନ ପ୍ରାୟ କିଡ୍ନି ପେସେଣ୍ଟ 10-12। ଝାଙ୍କରପାଲି ପଞ୍ଚାୟତର ଗୌରଗୋଠ ଗାଁରେ 5 ବର୍ଷ ମଧ୍ୟରେ କିଡ୍ନି ରୋଗରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 10 ଜଣ ସଂକ୍ରମିତ ଅଛନ୍ତି। ସେହିପରି ଅସାଢ଼ୁପଡ଼ା ଗାଁରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଆକ୍ରାନ୍ତ। ସାଧୁପଡ଼ା ଗାଁରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଏବେ ପର୍ଯ୍ୟନ୍ତ ସଂକ୍ରମିତ ଅଛନ୍ତି। ମୁଖ୍ୟତଃ ଏହି ରୋଗ ଯୁବ ବୟସରେ ହେବା ଯୋଗୁଁ ଅନେକ ଗାଁ ଛାଡ଼ି ଯିବାକୁ ବସିଲେଣି। ତେବେ 2019 ମଧ୍ୟ ଜାତୀୟ ମାନବ ଅଧିକାରୀ ଆୟୋଗ ପାଖରେ ଅଭିଯୋଗ ହୋଇଥିବାରୁ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପାଣିରେ ସଂକ୍ରମିତ ହୋଇନଥିବା ସ୍ପଷ୍ଟ ହୋଇଥିଲା। ଆମର ଏଠି ଆଗରୁ ପାଣି ସାମ୍ପଲ କଲେକ୍ସନ ବି ହେଇଛି, ଟେଷ୍ଟିଂ ବି ହେଇଛି, ଏମିତି କିଛି ବି ରିପୋର୍ଟ ଆସିନଥିଲା। ଯେଉଁଟାକି ଆଜି ଏବେ ନ୍ୟୁଜ୍ରେ ପୁଣି କ'ଣ ହାଇ ଆଲର୍ଟ ହେଲା ଯେ କିଡ୍ନି ଆଫେକ୍ଟେଡ଼ ଏରିଆ, ଯାହାଫଳରେ ତତ୍ପରତା ସହିତ ଯେଉଁ ଖବର ପ୍ରକାଶ ପାଇବା ପରେ ଆମର ଟିମ୍, ଆମର ଲାବୋରେଟରୀ ଟିମ୍, ଆମର RWSS ଟିମ୍ ଆସିକି ସେ ଜାଗାରୁ ପାଣି କଲେକ୍ସନ ଚାଲିଛି। କାରଣ ତ କହିଲି ମଲ୍ଟିପୁଲ ଫ୍ୟାକ୍ଟର ଏଇଟା ଆମର ଆଫେକ୍ଟ କରୁଛି କିଡ୍ନିକି, ତେଣୁ ଗୋଟେ ପିନ୍ ପଏଣ୍ଟ କନକ୍ଲୁଜନ୍ ଆସିଲା ଯେ ଏପଟେ କିଛି କହିବାଟା ଠିକ୍ ହେବନି। ତେଣୁ ଆମେ ତ ବିଭିନ୍ନ ଦିଗରେ ଆମେ ଏନ୍ଭାଇରୋନମେଣ୍ଟାଲ ସାମ୍ପଲ ନେଉଛୁ, ଆମର ମାନେ ଆମ ହେଲ୍ଥ ରିଲେଟେଡ଼ ଯାହା ବି ସାମ୍ପଲ ଯଥା ଯାଉଛି ଆମେ ଆଗକୁ ଦେଖିବା। ଆଉ ଆପଣ ତ କହିଲେ ଗୋଟେ ଆଉ ଗୋଟେ ବି ଷ୍ଟଡି ହେବ, ସେ ଷ୍ଟଡିରୁ ବି ଆପଣଙ୍କୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି କଜ୍ କ'ଣ। ପାଣି ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଥିବା ବେଳେ 3-4 ଦିନ ମଧ୍ୟରେ ରିପୋର୍ଟ ଆସିବ। ତେବେ କିଡ୍ନି ରୋଗ ହେବାର କାରଣ କ'ଣ ତାହା ସ୍ପଷ୍ଟ ନହେଲେ ଏକ ବୈଜ୍ଞାନିକ ଟିମ୍ ପହଞ୍ଚି ଗାଁରେ ଯାଞ୍ଚ କରିବେ ବୋଲି ସୂଚନା ମିଳିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ ବଞ୍ଚୋର ସହ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।